ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଝିଅ ଆମର ନୂଆ ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଜମିଦାର ବାବୁ ରାଗିକି ବସିଥିବେ। ଆଉ ଯେତେବେଳେ ଜ୍ୟୋତିକା ତାଙ୍କ ରୁମ୍କୁ ଯିବା ପାଇଁ ଚେଷ୍ଟା କରିବ, ସେତେବେଳେ ରାଗିକି ସେ ଜ୍ୟୋତିକାର ଲୁଗାପଟା ଆଉ ସବୁ ଆଟାଚି ସହ ଫିଙ୍ଗିଦେବେ ଆଉ କହିବେ, ଝିଅ ଆଉ ମା ଦୁଇ ଜଣ ଯାଇକି ସେ ବୈଶାଳୀ ରୁମ୍ରେ ରୁହ ଆଉ ବୈଶାଳୀକୁ କୁହ ସେ ଏ ରୁମ୍କୁ ଆସିବ। ତ ବାଧ୍ୟ ହେଇକି ଜ୍ୟୋତିକା ତା ଝିଅକୁ ଧରିକି ଯାଉଥିବ, ସିଆଡ଼େ ପୂଜା ଆସିବ, ଆସିକି ଅଏଣ୍ଟମେଣ୍ଟ ଦେବ ତା ହାତରେ ଲଗାଇବା ପାଇଁ ଜ୍ୟୋତିକାକୁ। ଜ୍ୟୋତିକା ରାଗିକି ତାକୁ କମେଣ୍ଟ ମାରିବ, କହିବ, ଏସବୁ ଯାହା ହେଇଛି ତୋ ପାଇଁ ହେଇଛି ଆଉ ଅଏଣ୍ଟମେଣ୍ଟ ଦେଉଛୁ, ଆଉ ସେମିତିରେ ବି ଶିବ ତୋର ସାଥ ଦେବନି, ଆଉ ଯେମିତି କଲେ ବି ମୁଁ ମୋ ଝିଅର ବାହାଘର ତା ସହିତ କରିବି। ସେ ସମୟରେ ଶିବ ଆସିକି କହିବ, ନା, ମୁଁ ଝାନ୍ସୀ ରାଣୀର ହିଁ ସାଥ ଦେବି, ଆଉ ତୁମେମାନେ କ'ଣ ଭାବୁଥିଲ, ମୁଁ ତାକୁ ଛାଡ଼ିଦେବି? ତାପରେ ଧମକ ଦେବେ ଆସୁକୁ କି ଯାହା ବି ହେଇଯାଉ, କିନ୍ତୁ ସେ କେବେ ବି ପୂଜାର କ୍ଷତି କରିବା ପାଇଁ ଯେମିତି ସେ ସାହସ ନ କରେ, କହିକି ସେ ପୂଜାକୁ ନେଇକି ପଳେଇବେ। ସିଆଡ଼େ ସମସ୍ତେ ଖୁସି ହେଉଥିବେ, କିନ୍ତୁ କାନ୍ଦୁଥିବ ବୈଶାଳୀ। ସେ ବୁଝିପାରୁନଥିବ ଖୁସି ହେବ କି କାନ୍ଦିବ। ତାକୁ ଲୋପା ବୁଝେଇକି କହିବେ, ଯାହା ହେଇଛି ଭଲ ହେଇଛି, ଆଉ ଆଜି ପୂଜା ପାଇଁ ସେ ତାଙ୍କର ଅଧିକାର ଫେରି ପାଇଛନ୍ତି। ଆଉ ମା ଝିଅ ଦୁଇ ଜଣ ସେ ରୁମ୍ରେ ଥାଇକି ସେସବୁ ଶୁଣୁଥିବେ। ଆଉ ଲୋପା ଆସିକି କମେଣ୍ଟ ମାରିବ ଆସୁକୁ କି କ'ଣ ପୁଣି ଥରେ ତା'ର ମନ ଅଛି ଶିବ ସହିତ ବାହା ହେବା ପାଇଁ, ସେଥିପାଇଁ ସେ ସେ ଗେଟଅପ୍ରେ ଅଛି, ଆଉ ଦୁଲ୍ହନ ବେଶ ଏବେ ଯାଏଁ ବି ସେ ଗେଟଅପ୍ ଚେଞ୍ଜ କରିନି, ଆଉ ଯାହା ହେଇଛି ଭଲ ହେଇଛି କହିକି ସେଠୁ ବୈଶାଳୀକୁ ନେଇକି ଜମିଦାର ବାବୁଙ୍କ ରୁମ୍ରେ ଛାଡ଼ିବେ। ତ ଜମିଦାର ବାବୁ ନିଜକୁ ବହୁତ ଭୁଲ ବୁଝିବେ, କହିବେ, ନା, ମୁଁ ବହୁତ ଭୁଲ କରିଥିଲି ତୁମ ସହିତ, ଯେଉଁ ଅଧିକାର ତୁମର ଥିଲା ସେଇଟା ଜ୍ୟୋତିକାକୁ ଦେଇଥିଲି। ସିଆଡ଼େ ଶିବ ବି କହିବ, ପଚାରିବ ପୂଜାକୁ କି ତୁମେ ଯଦି ଜାଣିଥିଲ ସେ ସବୁ ଡୁପ୍ଲିକେଟ୍ କୁଣ୍ଡଲି ଥିଲା, ତ ତାହେଲେ ତୁମେ କାହିଁକି ଚୁପ୍ ଥିଲ? ତ ପୂଜା କହିବ, ମୁଁ ଟେଷ୍ଟ ନେଉଥିଲି ମୋ ପ୍ରେମର, ମୁଁ ଜାଣିଥିଲି କି ତୁମେ କେବେ ବି ବାହା ହେବନି ଆସୁକୁ, ସେଥିପାଇଁ ମୁଁ ଏସବୁ ଜିନିଷ କଲି। ତ ସେଇ ସମୟରେ ଶିବ କହିବ, ମୋ ଜୀବନରେ ଦୁଇ ଜଣଙ୍କୁ ବହୁତ ଭଲ ପାଏ, ଗୋଟେ ତୁମେ, ଗୋଟେ ହେଉଛି ଜମିଦାର ବାବୁ, ଆଉ ଦାଦା ଠାକୁର ହେଉଛନ୍ତି ଜେଜେ ଠାକୁର ମୋର ଭଗବାନ। ତ ଏ କଥା ଶୁଣିକି ବହୁତ ଖୁସି ହେଇଯିବ ପୂଜା। ସୋ ଫ୍ରେଣ୍ଡସ୍, ଆଗକୁ କ'ଣ ହେବାକୁ ଅଛି, ଆଗାମୀ ଚାଲ କ'ଣ ଆସୁ ଆଉ ଜ୍ୟୋତିକାର, ପୁରା ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସ୍ କରିବା ପାଇଁ ଭୁଲିବେନି।